ଏହି ଚାଷ ସିଜନରେ ଚାଷୀମାନେ କୃଷି ସାମଗ୍ରୀ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଡିବିଟି କାର୍ଡ଼ର ଦରକାର ପଡ଼ିବ। ଚାଷୀମାନେ ଏବଂ ସିଏସ୍ସି ସେଣ୍ଟରମାନେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କୃଷି ବିଭାଗର ଡିବିଟି କାର୍ଡ଼ ହେଇଛି କି ନାହିଁ କେମିତି ଚେକ୍ କରିବେ? ପ୍ରଥମେ ଆପଣ ଗୁଗୁଲ କ୍ରୋମରେ ଯାଇକି ଆପଣ ଡିବିଟି ଲିଷ୍ଟ ଓଡ଼ିଶା ବୋଲି କ୍ଲିକ୍ କରିବେ। ଆପଣ ଟାଇପ୍ କରିଲେ ବି ତଳେ ଆସିଯିବ କିମ୍ବା ପୁରା ଟାଇପ୍ ବି କରିପାରିବେ। ଡିବିଟି ଲିଷ୍ଟ କ୍ଲିକ୍ କରିବା ପରେ ଆପଣ ଲିଙ୍କକୁ ଆସିଯିବେ। ଲିଙ୍କକୁ ଆସିଗଲା ପରେ ଆପଣ ଉପରେ ଯେଉଁ ଲିଙ୍କଟା ଥିବ ଫାର୍ମର ଲିଷ୍ଟ ଆଗ୍ରିସନେଟ୍ ବୋଲିକି ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିବା ପରେ ଆପଣଙ୍କୁ ପ୍ରଥମେ ତାର ମେନୁଟା ପଳାଇ ଆସିବ। ପ୍ରଥମେ ଡିଷ୍ଟ୍ରିକ୍ଟ ମାରିବେ। ଡିଷ୍ଟ୍ରିକ୍ଟ ମାରିବା ପରେ ତାପରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି ସେଇଟା ଦେଖିବେ। ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ମାରିବେ। ବ୍ଲକ୍ ପରେ ଆପଣ ଜିପି ମାରିପାରିବେ। ଗ୍ରାମ ପଞ୍ଚାୟତ ମାରିବେ। ଗ୍ରାମ ପଞ୍ଚାୟତ ମାରିଲା ପରେ ଆପଣ ପୁରା ପଞ୍ଚାୟତର ଦେଖିପାରିବେ କିମ୍ବା ଗୋଟେ ଗୋଟେ ଗାଁର ମଧ୍ୟ ଦେଖିପାରିବେ। ମନେ କରନ୍ତୁ ମୁଁ ଗୋଟେ ଗାଁର ଚେକ୍ କରୁଛି। ଏଠି ତା ପାଖରେ ଦେବେ ଜେନେରେଟେଡ୍ କିମ୍ବା ପେଣ୍ଡିଂ। ଯେତେଟା ଜେନେରେଟ୍ ହେଇଯାଇଛି ଜେନେରେଟେଡ୍ରେ ଦେଖିପାରିବେ। ଆମେ ଜେନେରେଟେଡ୍ରେ ମାରିଲୁ, ତାପରେ ଆମେ କ୍ୟାପଚାଟା ମାରିଲୁ। ଏଠୁ କ୍ୟାପଚା ମାରିଲା ପରେ ସର୍ଚ୍ଚ ବଟନରେ ସର୍ଚ୍ଚ କଲୁ। ସର୍ଚ୍ଚ କଲେ ସେ ଗାଁ ପାଇଁ ଯେତିକି ଆମର ଡିବିଟି କାର୍ଡ଼ ଜେନେରେଟେଡ୍ ହେଇଛି ସେଟା ସବୁ ବାହାରି ପଡ଼ିବ। ଦେଖନ୍ତୁ ଏ ଗାଁରେ ଆମର 230ଟା ନା କେତେଟା ହେଇଛି। ସେଠିରୁ ଆପଣ ଦେଖିବେ ଭୋଟର ଆଇଡି ତଳେ ବ୍ଲୁ କଲରର ଲିଙ୍କ ଦେଖାଯିବ। ତାପରେ ଫାର୍ମର ଆଇଡି ନମ୍ବର ଏଠି ଆପଣ ଦେଖିପାରିବେ ଆପଣ ନିଜ ନମ୍ବରଟା, ନାଁ, ଗାଁ, ଭିଲେଜ, କ୍ୟାଟେଗୋରୀ ସବୁ ଦେଖାଯିବ। ଆପଣ ଭୋଟର ଆଇଡି ତଳେ ଯେଉଁ କ୍ଲିକ୍ଟା ଅଛି ବ୍ଲୁ କଲରର ଲିଙ୍କଟା ଅଛି ସେଠି କ୍ଲିକ୍ କଲେ ଆପଣଙ୍କର ଡିବିଟି କାର୍ଡ଼ଟା ବାହାରି ପଡ଼ିବ। ସେଇ ଡିବିଟି କାର୍ଡ଼ରେ ଦେଖିବେ ଆପଣ ମାଲ ଆଇଡି ଯେମିତି ମାଲକାନଗିରି ବୋଲି ML ଅଛି। ଯଦି ଅଲଗା ଜିଲ୍ଲା ଥିବ ତାର ପ୍ରଥମ 3ଟା ଅକ୍ଷର ଦେଇକି ମଧ୍ୟ ଏଠି ନମ୍ବର ଦିଆହେଇଯିବ। ସେଇଟା ଆପଣ ସ୍କ୍ରିନଶଟ୍ ମାରି ରଖିପାରିବେ କିମ୍ବା ପ୍ରିଣ୍ଟ ମାରିକି ମଧ୍ୟ ପାଖରେ ରଖିପାରିବେ। ଏହି କାର୍ଡ଼ଟା ଆପଣଙ୍କୁ କୃଷି ସାମଗ୍ରୀ କିଣିବା ପାଇଁ ଏବଂ କୃଷି ବିଭାଗର ବିଭିନ୍ନ ସବସିଡି ପାଇଁ ଏହି କାର୍ଡ଼ ଆପଣଙ୍କୁ ବହୁତ ଜରୁରୀ ଅଟେ। ସେଠୁ ଆପଣ ଦେଖିପାରିବେ ପୁରା ପଞ୍ଚାୟତର ଆପଣ କେମିତି ଦେଖିବେ। ପୁରା ପଞ୍ଚାୟତର ସେଠି ଯେଉଁ ମୁଁ ଭିଲେଜ ଗୋଟେ କହୁଥିଲି ସେ ଉପରେ ଅଲ୍ ଅପସନରେ କ୍ଲିକ୍ କରିକି ପୁରା ପଞ୍ଚାୟତର ଦେଖିପାରିବେ। ଏଇଟା ଲିଷ୍ଟ ଆକାରରେ ଆପଣ ପାଇଗଲେ ସେଠୁ ଆପଣ ସେଇ ଲିଷ୍ଟରୁ ଆପଣ ଦେଖିବେ ଯେ ଆପଣ ଜେନେରେଟେଡ୍ ସିନା ଦେଖିଛନ୍ତି କାହାର ରିଜେକ୍ଟ ହେଇଛି କି ନାହିଁ। ଦେଖନ୍ତୁ ପେଣ୍ଡିଂ ରିଜେକ୍ଟ ବୋଲି ଅପସନ୍ ଅଛି। ସେ ଜେନେରେଟେଡ୍ ତଳେ ସେ କ୍ଲିକ୍ କଲା ପରେ ଆପଣ ରିଜେକ୍ଟ ମଧ୍ୟ ଜାଣିପାରିବେ କେତେଟା ରିଜେକ୍ଟ ହେଇକି ଅଛି। ଦେଖନ୍ତୁ ଏଇ ପଞ୍ଚାୟତରେ 43ଟା ରିଜେକ୍ଟ ହେଇକି ଥିଲା ଏବଂ ତା ପାଖରେ ରିଜନ୍ ବି ଲେଖା ହେଇଛି କ'ଣ ପାଇଁ ରିଜେକ୍ଟ ହେଇଛି। ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଥିବ, ମିସମ୍ୟାଚ୍ ଥିବ, ଆକାଉଣ୍ଟ ଡେଡ୍ ହେଇଯାଇଥିବ, IFSC କୋଡ଼୍ ଭୁଲ ଥିବ। ଏଇଟା ବ୍ଲକ କୃଷି ଅଧିକାରୀ ପାଖରେ ଆସି ମଧ୍ୟ ଆପଣମାନେ ୟାକୁ କରେକ୍ସନ୍ କରିକି ନୂଆ ଜେନେରେସନ୍ କରିପାରିବେ, ଜେନେରେଟେଡ୍ କରିପାରିବେ। ଆପଣ ଏଇଟା ତ ଲିଷ୍ଟରେ ଦେଖିଲେ, ଫାର୍ମର ଲିଷ୍ଟ ୱାଇଜ୍ ଆପଣ ପାଇଲେ ଗାଁ ୱାଇଜ୍ ଏବଂ ଆପଣ ଏଇ ପାଖରେ ଦେଖିବେ ଲିଷ୍ଟ ୱାଇଜ୍ ଛଡ଼ା ମଧ୍ୟ ଆପଣ ଇଣ୍ଡିଭିଜୁଆଲ୍ ବି ପାଇପାରିବେ। ଉପରେ ଫାର୍ମର ଆଇଡେଣ୍ଟିଫିକେସନ୍ ବୋଲି ଗୋଟେ ଅପସନ୍ ଅଛି। ସେଠି କ୍ଲିକ୍ କଲେ ଆପଣ ମୋବାଇଲ ନମ୍ବର, ଆଧାର ନମ୍ବର, ଭୋଟର ଆଇଡି ନମ୍ବର, ଆକାଉଣ୍ଟ ନମ୍ବର ମାରିକି ମଧ୍ୟ ଆପଣ ସବମିଟ୍ ମାରିଲେ ଆପଣଙ୍କର କାର୍ଡ଼ ହେଇଛି କି ନାହିଁ ସେଠି ଜଣାପଡ଼ିବ। ଏଇଟା ରିଜେକ୍ଟ ହେଲେ ଜଣାପଡ଼ିବନି, କାର୍ଡ଼ ହେବା ଲୋକରେ ଜଣାପଡ଼ିବ। ଆପଣ ମନେ ରଖନ୍ତୁ, ଯାହାର ଏହି ଡିବିଟି କାର୍ଡ଼ ନାହିଁ ସେ ବ୍ଲକ କୃଷି ଅଧିକାରୀଙ୍କ ଅଫିସ ଯାଇ ଏହି ଡିବିଟି କାର୍ଡ଼ କରିପାରିବେ। ମନେ ରଖନ୍ତୁ, ଏହି ଡିବିଟି କାର୍ଡ଼ରେ କୃଷି ବିଭାଗର ସମସ୍ତ ପ୍ରକାର ସବସିଡି ସୁବିଧା ପାଇପାରିବେ। କୃଷି ବିଭାଗ, ଓଡ଼ିଶା ସରକାର।